ଗୋଟେ ନବମ ଶ୍ରେଣୀରେ ପଢ଼ୁଥିବା ଝିଅ, ତା ବୟସ ପ୍ରାୟ 13 କି 14 ବର୍ଷ ହେଇଥାଏ। ସେ ସ୍କୁଲରେ ପାଠ ପଢ଼ୁଥାଏ। ଦିନେ କ'ଣ ହେଲା ନା, ସେ ସ୍କୁଲକୁ ଯିବା ପୂର୍ବରୁ ତା ପେଟ ବହୁତ ବଥା ହେଲା, ବହୁତ ବଥା ହେଲା। ତାପରେ ତା ମାଆଙ୍କୁ କହିଲା ଯେ, ମା, ମୋର ପେଟ ବଥା ହେଉଛି, ମୁଁ ସ୍କୁଲକୁ ଯାଇପାରିବିନି। ତାପରେ ତା ମା ତାକୁ ମନା କରିଦିଏ, ତୁ ତୋର ପେଟ ଏତେ ବଥା ହେଉଛି, ତୁ କାହିଁ ସ୍କୁଲକୁ ଯାଉଛୁ, ଯାଆନା। ତାପରେ ସେଦିନ ଯାଏନି ସ୍କୁଲକୁ। ନଗଲା ମଧ୍ୟ ପରେ ବି ତା ଦିନସାରା ତା ପେଟ ପୁରା ବଥା ହେଉଥାଏ। ତାପରେ ତା ମା କହେ ଯେ ପାଖରେ ଥିବା ଗୋଟେ ହସ୍ପିଟାଲରେ ତାକୁ ଚେକଅପ୍ କରିକି ଆ ତୋ ପେଟକୁ, ଯେ କ'ଣ ହେଇଛି ତୋ ପେଟ। ତାପରେ ସେ ଝିଅଟି ହସ୍ପିଟାଲକୁ ଯାଇଥାଏ। ଗୋଟେ ନର୍ସଟିକୁ ଚେକଅପ୍ କରିବା ପାଇଁ କୁହେ। ନର୍ସଟି ଭିତରକୁ ନେଇକି ତାକୁ ଚେକଅପ୍ କରାଏ। ନର୍ସଟି ଝିଅଟିକୁ ଚେକଅପ୍ କରି ସାରିଲା ପରେ ଯେତେବେଳେ ଝିଅର ରିପୋର୍ଟ ବାହାରିଲା, ସେ ରିପୋର୍ଟ ଦେଖିକି ନର୍ସ ପ୍ରଥମେ ଯେତେବେଳେ ଦେଖିଲା ସେ ରିପୋର୍ଟକୁ, ନର୍ସର ଦିମାଗ ଖରାପ ହେଇଗଲା ସେ ରିପୋର୍ଟ ଦେଖିକି। ସେ ରିପୋର୍ଟରେ ବାହାରିଗଲା ଯେ ଝିଅଟି ପ୍ରେଗନେଣ୍ଟ ଅଛି। ତାପରେ ଝିଅକୁ କହିଲା ବେଳକୁ ଝିଅର ବି ଦିମାଗ ଖରାପ ହେଇଗଲା ଯେ ମୋର ପ୍ରେଗନେଣ୍ଟ କେମିତି ହେଲା। ତାପରେ ଝିଅଟି ଘରକୁ ଆସିକି ତା ମା ବାପାଙ୍କୁ କହେ କି ମା, ମୁଁ ପ୍ରେଗନେଣ୍ଟ ହେଇଛି, ବାପା, ମୁଁ ପ୍ରେଗନେଣ୍ଟ ହେଇଛି। ତାଙ୍କର ମା ବାପାଙ୍କର ହୋସ୍ ଉଡ଼ିଯାଏ। ସେମାନେ କ'ଣ କରିବେ, ଗରିବ ଲୋକ, ଆମର କ'ଣ ଇଜ୍ଜତ ରହିବ କହିକି ସେମାନେ ବହୁତ ଚିନ୍ତାରେ ପଡ଼ିଥାନ୍ତି। ଗାଁ ଲୋକ କ'ଣ କହିବେ, ସାହି ପଡ଼ିଶା ଲୋକ କ'ଣ କହିବେ, ଆମ ଝିଅ ଛୋଟ ଝିଅ, ଏବେ ଛୋଟ ଝିଅର ଏଇଭଳିଆ ଅବସ୍ଥା ହେଲା, ଆଗକୁ ତାର କ'ଣ ହେବ, ବହୁତ ଚିନ୍ତାରେ ରହିଥାନ୍ତି ସେ ଦୁଇ ଜଣ। ତ ସେ ଝିଅର ପରିବାର ଲୋକ ମଧ୍ୟ ବାହାରେ ରହୁଥାନ୍ତି ସହରରେ। ଝିଅଙ୍କର କକା ଗୋଟେ ଥାଏ, ସେ ବାହାରେ ରହୁଥାଏ। ସେ ସବୁ କିଛି ତାଙ୍କର ବୁଝାମଣା କରେ। ତ ଧୀରେ ଧୀରେ ଏ ଜିନିଷ ସବୁ କଥାବାର୍ତ୍ତା ସବୁ ଗାଁ ଗହଳିରେ ଚର୍ଚ୍ଚା ହେଇଗଲାଣି, ମିଡ଼ିଆରେ ଚର୍ଚ୍ଚା ହେଇଗଲା। ମିଡ଼ିଆରେ ସମସ୍ତେ ଭାଇରାଲ୍ କରିଦେଲେ ତାଙ୍କ ବିଷୟରେ ଯେ ଇଏ ଝିଅ ପ୍ରେଗନେଣ୍ଟ ହେଇଛି, କ'ଣ ହେଇଛି ବୋଲି। ସବୁ ନ୍ୟୁଜ୍ ଫ୍ୟୁଜ୍ରେ ସବୁ କିଛି ବାହାରିଗଲା, ସବୁ ବଦନାମ ହେଇଗଲେ। ତ ମିଡ଼ିଆ ଫିଡ଼ିଆ ଯେତେବେଳେ ତାଙ୍କ ଘରକୁ ଆସିକି ଛାନବିନ କଲେ, ସବୁ କିଛି ଛାନବିନ କରିସାରିଲା ପରେ, ରିପୋର୍ଟରେ ସବୁ ବାହାରିଗଲା ପରେ ଜଣାପଡ଼ିଲା ଯେ ପ୍ରେଗନେଣ୍ଟ କରିଥିବା ଲୋକ କେହି ନୁହେଁ, ସେ ଝିଅର ନିଜର ବାପା। ତ ଏ ନ୍ୟୁଜ୍ଟି ହେଉଛି ତାମିଲନାଡ଼ୁର ଗୋଟେ ପେଲାଇ ଗ୍ରାମର ଗୋଟେ ଗାଁର ନ୍ୟୁଜ୍ଟିଏ, ଯେଉଁଠିକି ଝିଅ ତାଙ୍କ ମା ବାପା ସହିତ ଗୋଟେ ଛୋଟ ମୋଟ ଘରେ ରହୁଥାନ୍ତି। ସେମାନେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି। ସେ ତାଙ୍କର ଗୋଟେ ଛୋଟ ମୋଟ ଘରେ ରହୁଥାନ୍ତି। ଦିନେ କ'ଣ ହେଇଛି ନା, ଝିଅଟି ସ୍କୁଲକୁ ଯାଇଛି। ସ୍କୁଲକୁ ଯାଇକି ଚୁପଚାପ କଳ ଗୋଟେ ସାଇଡ଼୍ରେ ବେଞ୍ଚରେ ବସିକି ପାଠ ପଢ଼ୁଛି ଆଉ କାହାରି କଥା ଶୁଣୁନି, କିଛି କଥାବାର୍ତ୍ତା ହେଉନି। ତ ସାର୍ ତାକୁ ପଚାରିଥାଏ, ତୋର କ'ଣ ହେଲା ମା, କିଛି କହୁନୁ କ'ଣ ପାଇଁ, ଆନ୍ସର୍ କିଛି ଦେଉନୁ ପଚାରିଲେ କ'ଣ ପାଇଁ, କ'ଣ ହେଇଛି ତୋର ଅସୁବିଧା? ତ ସାଙ୍ଗମାନେ, ଏଇଠି ଭିଡ଼ିଓର ପାର୍ଟ 1 ଏଇଠି ଶେଷ କରୁଛି ମୁଁ। ଆଗର ଭିଡ଼ିଓ, ଆଗ ଭିଡ଼ିଓ ଦେଖିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଏ ପାର୍ଟ 2 ଦେଖିବା ପାଇଁ ଏହାର।